ମନ୍ଦିର ଯାଉଛେ, ମହାପ୍ରଭୁଙ୍କୁ ବିଭିନ୍ନ ଜିନିଷ ମାଗୁଛେ। ତେଣୁ ପ୍ରଭୁଙ୍କୁ ଆମେ କି ବର ମାଗିବା, ଆମକୁ କ'ଣ ବର ମାଗିବା, କିପରି ମାଗିବା, ଏସବୁ ମନରେ ପ୍ରଶ୍ନ ଆସେ। ଆମେ ମହାପ୍ରଭୁଙ୍କୁ ଧନ ପାଇଁ ମାଗିବା ନା ବିଦ୍ୟା ମାଗିବା ନା ରୂପ ମାଗିବା ନା କ'ଣ? ଆମେ ଯଦି ଧନ ମାଗୁଛେ, ତାହେଲେ ଚୌର ଭୟ ରହିବ। ତେଣୁ ଭଗବାନଙ୍କୁ କେବେ ଧନର ଲାଳସା ବା ନେଇ ମାଗନ୍ତୁ ନାହିଁ, ଧନ ମାଗନ୍ତୁ ନାହିଁ। ଆଚ୍ଛା, ବିଦ୍ୟା ମାଗିବା, ବିଦ୍ୟାରେ ଦ୍ୱନ୍ଦ୍ୱ ଭୟ ରହିବ। ତେଣୁ ଦ୍ୱନ୍ଦ୍ୱ ଭୟରେ ବିଦ୍ୟା ମଧ୍ୟ ମାଗନ୍ତୁ ନାହିଁ। ଆଉ କ'ଣ ମାଗିବେ? ଧନ ମାଗିବେ ନାହିଁ, ବିଦ୍ୟା, ରୂପ। ରୂପ କ'ଣ ରହିବ? ରୂପ ଦିନେ ଦିନେ ଅବସାନ ହେଇଯିବ। ତାହେଲେ କ'ଣ ମାଗିବା? ତାହେଲେ ମହାପ୍ରଭୁଙ୍କୁ କେବଳ ତାଙ୍କର ସେବା କରିବା ପାଇଁ ମାଗିବା। ସେବା କାର୍ପଣ୍ୟ ଭାବ ମାଗିବା, ଯାହାକି ମନ୍ଦିରର ସେବା, ପ୍ରଭୁଙ୍କର ସେବା, ସେ ମନ୍ଦିରର ପରିଷ୍କାର କରିବା। ତାହେଲେ ଆମେ ଜୀବନରେ ସବୁ ସେବା ମନୋଭାବ ନେଲେ ଆମ ଜୀବନର ମୁଖ୍ୟ ଲକ୍ଷ୍ୟ ହେବ।